ବାହାର ଦୂର ଦେଶରେ ରହିଲେ ମଧ୍ୟ ଆମ ଓଡ଼ିଆର ପରମ୍ପରା, ସଂସ୍କୃତି, ଓଷାବ୍ରତକୁ କେବେ ଭୁଲି ହୁଏ ନା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରତ୍ୟେକ ନାରୀମାନଙ୍କୁ ମୋ ତରଫରୁ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଗୋଟେ ସଧବା ନାରୀର ଶେଷ ଇଚ୍ଛା ଏଇଆ ଥାଏ କି ସେ ଦୁନିଆ ଛାଡ଼ି ଗଲାବେଳେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ନେଇକି ଯାଉ ବୋଲି। ଆଉ ସେଇ ଇଚ୍ଛାଟା ମୋର ବି ଅଛି। ଏଇଠି ମୁଁ ମୋର ସବୁ ଶୃଙ୍ଗାର ପିନ୍ଧି ରେଡ଼ି ହେଇଯାଇଥିଲି ସାବିତ୍ରୀ ପୂଜା ପାଇଁ, କିନ୍ତୁ ମୋ ସତ୍ୟବାନ ଏଯାଏଁ ରେଡ଼ି ହେଇନଥିଲେ। ଆଜି ସାବିତ୍ରୀ ପୂଜା ପାଇଁ ୟାଙ୍କୁ ଅଫିସ୍ ଯିବାକୁ ମନା କରିଥିଲି, ସେଥିପାଇଁ ସେ ସକାଳୁ ଘରେ ବସିକି ଲ୍ୟାପଟପ୍ରେ କାମ କରୁଛନ୍ତି। ତାଙ୍କୁ ରେଡ଼ି ହେବାକୁ କହିଦେଇ ମୁଁ ଏପଟରେ ପଳେଇ ଆସିଲି ଘରେ ଠାକୁରଙ୍କ ପୂଜା କରିବାକୁ। ଏଇଠି ମୋର ଠାକୁରଙ୍କ ପୂଜା ବି ସରିଯାଇଥିଲା। ତାପରେ ମନ୍ଦିରର ପୂଜା କରିବା ପାଇଁ ଏଇଠି ମୁଁ ଭୋଗ ଥାଳି ଓ ପୂଜା ସାମଗ୍ରୀ ଗୁଡ଼ିକୁ ସଜାଡ଼ି ଦେଇଥିଲି। ଏପଟେ ସ୍ୱାମୀ ବି ରେଡ଼ି ହେଇଯାଇଥିଲେ ମୋ ସହିତ ମନ୍ଦିର ଯିବା ପାଇଁ। ଲାଷ୍ଟରେ ଏଇଠି ମୁଁ ଗଜରା ପିନ୍ଧିବାକୁ ଭୁଲି ଯାଇଥିଲି। ସ୍ୱାମୀ ଆସିକି ମୋତେ ଗଜରା ପିନ୍ଧେଇ ଦେଲେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଏବେ ଆମେ ରେଡ଼ି ହେଇ ବାହାରି ପଡ଼ିଥିଲୁ ମନ୍ଦିର ଯିବା ପାଇଁ। ମନ୍ଦିରଟି ଆମ ଘର ପାଖାପାଖି ଥିଲା, ଆମେ ଚାଲିକି ହିଁ ପଳେଇଥିଲୁ। ଆମେ ଏବେ ପହଞ୍ଚିଗଲୁ ମନ୍ଦିରରେ। ବାବୁନ ଟିକେ ଏଇଠି ଘଣ୍ଟି ବଜେଇ ଦେଲା। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଆମ ଓଡ଼ିଶାରେ ଯେମିତି ବ୍ରାହ୍ମଣ ପୂଜାରୀମାନେ ମନ୍ଦିରରେ ରହି ପୂଜା କରନ୍ତି, ଏପଟେ କିନ୍ତୁ ସେମିତି କେହି ପୂଜାରୀ କି ବ୍ରାହ୍ମଣ କେହି ନଥାନ୍ତି। ମୋ ଦେଖିବାରେ ଲୋକମାନେ ଆସିକି ଏଇଠି ନିଜ ହାତରେ ହିଁ ପୂଜା କରିକି ଯାଆନ୍ତି। ମୁଁ ଯାହା ବି ଯେତିକି ଜାଣିଛି, ଭକ୍ତିରେ ମାଆଙ୍କୁ ଡାକି ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁରକୁ, ଭୋଗ ରାଗକୁ ମାଆଙ୍କ କତିରେ ସମର୍ପଣ କରି ମାଆଙ୍କର ପୂଜା ସାରି ଦେଇଥିଲି। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅତୁଟ ଭଲ ପାଇବା ଓ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି, ମାଆଙ୍କୁ ପ୍ରଣାମ କରି ଆମେ ଫେରି ଯାଇଥିଲୁ ଘରକୁ। ଏବେ ପୂଜା କରି ଆଣିଥିବା ଶାଢ଼ୀକୁ ପିନ୍ଧି ସ୍ୱାମୀ ଦେବଙ୍କର ବି ଟିକେ ପୂଜା କରିଦେଲି। ପାଇଛି ତୁମକୁ, ତୁମେ ମୋ ଦେହର ଛାଇ। ତୁମକୁ ପାଇ ଜୀବନ ଲାଗେ। ଏଇଠି ମୁଁ ସବୁ ଫଳମୂଳକୁ କାଟି ଶାଗୁ ସରବତ ବନେଇ ଦେଇଥିଲି। ମୁଁ ଆଜି ସକାଳୁ କିଛି ଖାଇନଥିଲି, ପିଇନଥିଲି ବୋଲି ବିଚରା ସ୍ୱାମୀ ମୋ ପାଇଁ ବି ସେ ଆଜି କିଛି ଖାଇନାହାନ୍ତି କି ପିଇନାହାନ୍ତି। ଯାଉଛି, ତାଙ୍କୁ ଆଗେ ନେଇକି ଆଗେ ସରବତଟା ଦେଇଦେଲି। ତାପରେ ମୁଁ ବି ଏଇଠି ଖାଇ ଦେଇଥିଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, comment, share, subscribe ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।